ପିଲାମାନେ ଆଜି ଆମେ କାର୍ଯ୍ୟଫର୍ଦ୍ଦ 6(1) ପୂରଣ କରିବା। ତୁମ ଗଣିତ ବହିର ପୃଷ୍ଠା 15 ଦେଇଛି। ଏଟା ହେଲା ପ୍ରତ୍ୟେକ ଧାଡ଼ିରେ କେତୋଟି ଚିତ୍ର ଅଛି ଗଣି ଶୂନ୍ୟ ସ୍ଥାନରେ ଲେଖ। ଏଠାରେ ଆମ୍ବ ଦେଇଛି, ଆମ୍ବ, କମଳା, ଅମୃତଭଣ୍ଡା, କଦଳୀ। ଚିତ୍ର ଗୁଡ଼ିକୁ ଆମେ ଏହି ଖାଲି ଘରେ ଲେଖିବା। 1 2 3 4 5 6 7 8। ଏଠାରେ 8 ଲେଖିବା। ଏହିପରି ଆମେ ଚିତ୍ର ଗୁଡ଼ିକୁ ଗଣି ତଲକୁ ତଲ ଲେଖିବା। ଏହି ନମ୍ବରରେ କ'ଣ କହିଛି? ବାମ ପଟେ ଦିଆଯାଇଥିବା ଗାର ସଂଖ୍ୟା ଅନୁଯାୟୀ ଡାହାଣ ପଟେ ସେତିକିଟି ଗୋଲ କର। ଏଠାରେ ଗାର ଦେଇଛି, ଗାର ଆମେ ଗଣିବା। 1 2 3 4 5 6 7 8 9 10 11 12 13 14ଟି ଅଛି। ଆମେ ଏଠାରେ କ'ଣ କରିବା? 14ଟି କରିବା। 1 2 3 4 5 6 7 8 9 10 11 12 13 14। ଏଠି କ'ଣ କରିବା? ଆମେ ଏଠିରୁ ସବୁ ଏଇଠୁ ସବୁକୁ ଆମେ କ'ଣ କରିବା? ଏମିତି ଗୋଲ କରିବା। ଏମିତି ଗୋଲ ଆମେ କରିବା 14ଟିକୁ, ବାକି ଏଇଟା ରହିଥିବ। ଏହିପରି ଭାବରେ ତୁମେ ଏହି ନମ୍ବର ଯେଉଁ ଦେଇଛି ଆଉ 2ଟି କରିବ। ଧନ୍ୟବାଦ ପିଲାମାନେ।